କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଏ ବ୍ୟସ୍ତ ବହୁଳ ଜୀବନ ମଧ୍ୟରୁ ଯଦି କେହି ଟିକିଏ ଶାନ୍ତିର ଜାଗା ଖୋଜେ, ତାହା କେବଳ ପ୍ରକୃତିର କୋଳରେ ହିଁ ମିଳିଥାଏ। ପ୍ରକୃତିର ବରଦାନ ସତରେ ବେଶ ସୁନ୍ଦର। ସେଥିପାଇଁ ଭଗବାନ ଏହି ପୃଥିବୀରେ ସୁନ୍ଦର ସୁନ୍ଦର ନଦୀ ଓ ଝରଣା, ତା ସାଙ୍ଗକୁ ପାହାଡ଼ ମଧ୍ୟ ତିଆରି କରିଛନ୍ତି। ସେମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ବଣ ପାହାଡ଼ ଘେରା ସ୍ଥାନ ହେଉଛି ବୌଦ୍ଧ ଜିଲ୍ଲା। ଏହି ଜିଲ୍ଲାରେ ଭରି ରହିଛି ବେଶ ମନଲୋଭା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ସାଙ୍ଗକୁ ବହୁ ପୁରାତନ ମନ୍ଦିର। ସେହି ମନ୍ଦିର ମଧ୍ୟରୁ ଧବଳେଶ୍ୱର ବାବାଙ୍କ ମନ୍ଦିର ଅନ୍ୟତମ, ଯାହାକି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଠାରୁ ମାତ୍ର 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ଖଡ଼ଙ୍ଗ ନଦୀ କୂଳରେ ରହିଛି। ଏହି ମନ୍ଦିରରେ ବାବା ଭୋଳାନାଥ ପୂଜା ପାଇଥାନ୍ତି। କିନ୍ତୁ ସବୁଠାରୁ ବେଶ ମନୋରମ ଦୃଶ୍ୟ ହେଉଛି, ପାହାଡ଼ ଘେରା ମଧ୍ୟରେ ରହିଛି ଏହି ମନ୍ଦିର। ତା ସହିତ ମନ୍ଦିର ନିକଟରେ ବୋହି ଯାଉଛି ଗୋଟିଏ ଝରଣା। ଏଠିକି ଯେଉଁ ପର୍ଯ୍ୟଟକ ଆସନ୍ତି, ମାନସିକ ଶାନ୍ତି ଢେର ମିଳିଥାଏ ତାଙ୍କୁ। ମନ୍ଦିରରେ ପୂଜା କରିବା ସହିତ ଏହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ପରିବେଶ ହିଁ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ।